ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ବରା। ଦେଖନ୍ତୁ, ଆମ ବାଡ଼ିରେ ତୋଳା ହେଇଥିବା ଜହ୍ନି, ତାକୁ ମୁଁ ଭଲ ଭାବରେ କାଟିଥିଲି। ତାର ଚୋପା ଛଡ଼େଇକି ତାକୁ ପାଣିରେ ଧୋଇ ନେଲି। ଧୋଇ ସାରିଲା ପରେ ତାକୁ କେମିତି ବରା ବନେଇବା ପାଇଁ କେମିତି କଟାଯାଏ, ମୁଁ ସେମିତି କାଟୁଛି। ଦେଖନ୍ତୁ, ସବୁ ଜହ୍ନିକୁ କାଟି ସାରିଲା ପରେ ତାପରେ ଆମେ ବେଟର ରେଡ଼ି କରିବା। ବେଟର ରେଡ଼ି କଲା ପରେ ହିଁ ଆମେ ବରା ତିଆରି କରିବା। ବେଟର ପାଇଁ ମୁଁ ନେଇଛି ବେସନ, ଯାହା ସବୁ ମସଲା ଦରକାର, ସବୁ ପ୍ରକାରର ମସଲା ଦେଖନ୍ତୁ ଆଡ଼୍ କରିଛି। ତାପରେ ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି। ତା ସହିତ ବଟା ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ବଟା ମସଲା ମଧ୍ୟ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ପାଣି ଦେଇକି ତାକୁ ଭଲସେ ବେଟର ରେଡ଼ି କଲି। ବେଟର ରେଡ଼ି କରିସାରିଲା ପରେ ତାକୁ ଆମେ ଜହ୍ନିକୁ ତା ଭିତରେ ବୁଡ଼େଇକି କରେଇରେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଗୋଟେ ଗୋଟେ କରିକି ପକାଇବା। ପକାଇ ସାରିଲା ପରେ କିଛି ସମୟ ତାକୁ ବରା ତିଆରି ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଦୁଇ ସାଇଡ଼୍ ନୋଟେଇବା। ନୋଟେଇ ସାରିଲା ପରେ ତାପରେ ଆମର ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗୋଟେ ଭାଡ଼ି ବରା ମୁଁ ତିଆରି କରିସାରିଲିଣି। ଏବେ ସେକେଣ୍ଡ ଭାଡ଼ି ବରା ପକାଉଛି। ତାପରେ ସେକେଣ୍ଡ ଭାଡ଼ିର ବରା ମଧ୍ୟ ପ୍ରସ୍ତୁତ ହେଇଗଲା। ତାପରେ ଆଉ ଗୋଟେ ଥର ରହିଗଲା, ତାକୁ ପୁଣି ଆଉ ଗୋଟେ ଥରର ଯାହା ବି ଜହ୍ନି ଥିଲା, ତାକୁ ଏକାଥରେ କରେଇରେ ପକାଇ ନେଲି। ପକାଇ ନେଲା ପରେ ଆମର ଫାଇନାଲି ସବୁ ବରା ପ୍ରସ୍ତୁତ ହେଇଗଲା।